ଆମେ ସମସ୍ତେ ଜାଣିଛୁ କି ତୁ ତାକୁ ଯେତିକି ଭଲ ପାଉ ସେ ବି ତତେ ସେତିକି ଭଲ ପାଏ। କାହିଁକି ନା ଆମ ଘର ଦେଇ ସେ ଯଦି ମନ୍ଦିର ଯାଏ ନା ତାକୁ 2 ମିନିଟ୍ ଟାଇମ୍ ଲାଗିବ। ସେ କିନ୍ତୁ ଜାଣିଶୁଣି 10 ମିନିଟ୍ ଲେଟ୍ ହେଇ ତମ ଘର ଆଡ଼େ କାହିଁକି ଯାଏ? କାହିଁକି କାହିଁକି ନା ଘର ସାମ୍ନାରେ ତୁ ଛିଡ଼ା ହେଇଥିବୁ ବୋଲି। ଆଉ ସେ ଟ୍ୟୁସନ୍ ଗଲାବେଳେ ତତେ ଦେଖିକି କାହିଁକି ହସେ? ସେ ଯଦି ମୋତେ ପସନ୍ଦ କରୁଛନ୍ତି ଯେତେବେଳେ ମୁଁ ତାଙ୍କ ସାଥିରେ କଥା ହେବାକୁ ଯାଉଛି ତାହେଲେ ସେ ମୋତେ ଭାଉ ଦେଖିକି କାହିଁ ଚାଲି ଯାଉଛନ୍ତି? ଆରେ ଝିଅମାନେ ତାକୁ ଭାଉ ଦେଖାନ୍ତି ଯାହାକୁ ସେ ପସନ୍ଦ କରନ୍ତି, ଆଉ ସେ କେବଳ ତତେ ହିଁ ଭାଉ ଦେଖାଉଛି ଆଉ ତୋ ପାଇଁ ହିଁ ସଜେଇ ହେଉଛି। ଫୁଲେଇ ରାଣୀ ଦଉଛୁ ବୁଣି ଚାହାଣିରେ ଝୋଟି ମୁରୁଜ ଫେରିଲା ବାଟେ ଦେଖିକି ମତେ କହ କାଇଁ କରୁଥିଲା ଯ ମୁହଁ ସଞ୍ଜ ବେଳରେ ନ ଚିହ୍ନିଲା ଆଳରେ କିସକୁ ଆଡ଼େଇ ଚାହୁଁ ତୁ ଶୁଣିଲି ତୋ ନାଁରେ କଥାଟିଏ ଗାଁରେ ମୋ ପାଇଁ ସଜେଇ ହଉ ତୁ ମୋ ପାଇଁ ସଜେଇ। কথা কহুন আখি টেকি চাহুন এমিতি শরমিলা তা তু পাখ দেই যাউন ডাকিলে তু রহুন ভিতর চহলি যায় মু ভিতর চহলি। ଦେବି ତତେ।
आगकु तु बढ़ुनु पछकु भी फेरुनु भ्रमरे पकेई दौ तु पिला खेल छाड़ुनु प्रेम पाठ पढ़ुनु कौन के जानी चाहू तू।